ଫେରି ଆସ ହେ ଯବାନ ଶହୀଦ। ତୁମେ ଗଲା ଦିନୁ କାନ୍ଦୁଛି ଗାଁ ମାଟି, ଜୀବନ ପାଲଟି ଯାଇଛି ରକ୍ତଜୋଡ଼ା ପଥର ସମୂହ। ସ୍ତ୍ରୀ ପୋଛୁ ନାହିଁ ମଥାରୁ ସିନ୍ଦୁର, ତୁମେ ପରା ଅଜୟ ଅମର। ଭଉଣୀ କାନ୍ଦୁଛି ରାକ୍ଷୀକୁଆ ପରି, ଆସିବ କହିଥିଲ ବୋଲି ଏଥର। କି ସାନ୍ତ୍ୱନା ଦେଇ ବୁଝାଇବ ଝିଅକୁ, ଅଧା ବାଟେ ଛାଡ଼ିଦେଲ ହାତ। ବୋଉ ପାଦ ଛୁଇଁ ଫେରିବ ଆସିବ କହି, ବାଛିନେଲ କଣ୍ଟାଜୁଇର ପଥ। ଅତି ସରାଗରେ ପ୍ରେମିକା ଗଳାରେ ବାନ୍ଧିଦେଲ ସୁନାର ହାର। କେଉଁ ସଉକ ଆଉ ରଖିଲ ହେ ବୀର, ହୃଦୟ ଫାଟି ଯାଉଛି ତାର। ଭାରତ ମାଟି ପାଇଁ ବଳି ପଡ଼ିଗଲ, ହସି ହସି ତା ପାଦେ ସମର୍ପି ଦେଲ। ଆମ ସଭିଙ୍କ ଓଠରେ ହସ ଫୁଟାଇ ଚିରନିଦ୍ରାରେ କେମିତି ଶୋଇଗଲ ହେ ବୀର, କେମିତି